କିନ୍ତୁ ଏହା ଋଷିକୁଲ୍ୟା ଏବଂ ସମୁଦ୍ରର ମିଳନସ୍ଥଳ ମୁହାଣର ତଟ ଦେଶରେ ପ୍ରସିଦ୍ଧି ଲାଭ କରିଛି ଅଲୌକିକ ମନ୍ଦିର, ଯେଉଁଠି ପୂଜା ପାଆନ୍ତି ମା ଗଙ୍ଗା ଦେବୀ। ଗୋଟିଏ ପଟେ ଋଷିକୁଲ୍ୟା, ଅନ୍ୟପଟେ ବିଶାଳ ସମୁଦ୍ରର ଜଳରାଶି, ଆଉ ପାର୍ଶ୍ୱରେ ବହିଯାଇଛି ଚିଲିକାକୁ ସଂଯୋଗ ହୋଇଥିବା ସାହେବ କେନାଲ। ଏହି ପ୍ରକୃତିର ସୁନ୍ଦର ପରିବେଶ ମଧ୍ୟରେ ଅବସ୍ଥିତ ପୁରୁଣା ବନ୍ଧ ନିକଟରେ ପୂଜା ପାଉଛନ୍ତି ମା ଗଙ୍ଗା ଦେବୀ। କିମ୍ବଦନ୍ତୀ କୁହେ, ପ୍ରାୟ 200 ବର୍ଷ ପୂର୍ବେ ସାଧବ ପୁଅ ଯେବେ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଚିଲିକା ଦେଇ ପାଲ ଡଙ୍ଗା ମାଧ୍ୟମରେ ଋଷିକୁଲ୍ୟା ମୁହାଣ ଅଭିମୁଖେ ଆସି ପାଳି ବନ୍ଧଟାରେ ବ୍ୟବସାୟ କରୁଥିଲେ, ସେହି ସମୟର କଥା। ଦିନେ ଗଞ୍ଜାମ ଅଭିମୁଖେ ଆସିବା ସମୟରେ ରାତ୍ରି ହେବାରୁ ଚିଲିକା ନିକଟରେ ବିଶ୍ରାମ କରୁଥିବା ବେଳେ ସାଧବ ପୁଅଙ୍କ ଡଙ୍ଗା ଚାଳକ ପୁଗୁ ଆପାନ୍ନାଙ୍କୁ ସ୍ୱପ୍ନ ଦେଶ ହେଲା। ମା ଗଙ୍ଗାଦେବୀ ଋଷିକୁଲ୍ୟା ମୁହାଣରେ କଣ୍ଢେଇ ରୂପରେ ଭାସୁଛନ୍ତି। ଏହାପରେ ମାଙ୍କୁ ଉଦ୍ଧାର କରି ଆଣି ଋଷିକୁଲ୍ୟା କୂଳରେ ସ୍ଥାପନ କରାଯାଇଥିଲା। ସେ ସେହିଦିନଠାରୁ ଏଠି ପୂଜା ପାଉଛନ୍ତି। ଗଙ୍ଗାଦେବୀଙ୍କ ପୀଠରେ ବର୍ଷରେ 365 ଦିନ ଆମିଷ ଭୋଗ ହୋଇଥାଏ। ମନ୍ଦିରର ଡେଭଲପମେଣ୍ଟ କିଛି ହେଇନି, ସେ ଡେଭଲପମେଣ୍ଟ କରିବା ଉଦ୍ଦେଶ୍ୟରେ ଆମମାନେ ବହୁତ ଉଦ୍ଦେଶ କରି ପୁରୁଣାବନ୍ଧ ଗ୍ରାମବାସୀମାନେ ଆମେ ସରକାରଙ୍କ ଜରିଆରେ ବହୁତ ପ୍ରକାର ଉପଦେଶ ରଖିଲୁ, କିନ୍ତୁ ସରକାରଙ୍କର କୌଣସି ପ୍ରକାର ଇଏ ଆସିଲାନି। ମନ୍ଦିର ଡେଭଲପମେଣ୍ଟ ତ କିଛି ହେଇପାରୁନି, ବହୁତ ଦିନ ହେଲା ମାଆ ରହିଛି ଏମିତି ପଡ଼ିକିରି, ତାର କିଛି ଡେଭଲପମେଣ୍ଟ ହେଇପାରିବ ବୋଲି ଭକ୍ତ ହିସାବରେ ମୁଁ ବହୁତ ଭକ୍ତମାନଙ୍କୁ ବି କହୁଛି କେମିତି ହବ କ'ଣ ହବ। 200 ବର୍ଷର ଏହି ପୁରାତନ ମନ୍ଦିରଟି ଏବେ ଅବହେଳିତ ଅବସ୍ଥାରେ। ଏହି ସ୍ଥାନ ବଙ୍ଗୋପସାଗର ଓ ଋଷିକୁଲ୍ୟା ନଦୀର ମିଳନସ୍ଥଳୀ ହୋଇଥିବା ବେଳେ ଅନେକ ସମୟରେ କଇଁଛମାନେ ଗଣ ଅଣ୍ଡାଦାନ ପାଇଁ କୂଳକୁ ଆସିଥାନ୍ତି। ପର୍ଯ୍ୟଟକମାନେ ବି ମାଙ୍କ ଦର୍ଶନ ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିଥାନ୍ତି। ମନ୍ଦିର ଡେଭଲପମେଣ୍ଟ କହିଲେ ଆମର କମ୍ୟୁନିକେସନ୍ ଠିକ୍ ନାହିଁ, ମାନେ ଏଇ ଯେ ଋଷିକୁଲ୍ୟା ମୁହାଣକୁ ଯିବା ଆସିବା ପାଇଁ ବହୁତ କିଛି ଯାତାୟତ ପାଇଁ ଭଲ, ଯଦି ଗୋଟେ ଛୋଟିଆ ଆଉ ଗୋଟେ ବ୍ରିଜ୍ ଯଦି ଆଗରେ ହେଇଥାନ୍ତା ନିଶ୍ଚୟ ଲୋକମାନେ ଯିବା ହେଇଥାନ୍ତା, ଆଉ ଟୁରିଜିମ୍ ମାନେ ଏଠି ସାମୂହିକ ଭାବରେ ଆସିଥାନ୍ତେ। ଏଠି ସବୁଜ ହେବା ଦରକାର, ବହୁତ କିଛି ଆହୁରି ଅନେକ ଗଛ ଲାଗିବା ଦରକାର ଏ ପାଖପାଖରେ। ମାଆଙ୍କ ମନ୍ଦିର ବହୁତ ପୁରୁଣା, ଏଇଟା ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି, ଯେଉଁଥିରେ କି ବହୁତ ଲୋକ ଏଇଠିକି ପରିଦର୍ଶନ ଆଉ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ସେମିତି କିଛି ଇକୋ ଟୁରିଜିମ୍ ନଥିବା ଯୋଗୁଁ ଲୋକମାନେ ବୁଲି ପାରୁନାହାନ୍ତି, କିନ୍ତୁ ଏଇଠି ଇକୋ ଟୁରିଜିମ୍ ହେବା ପାଇଁ ସମସ୍ତ ପ୍ରକାର ଅଛି ପ୍ରାକୃତିକ ଜିନିଷ, କିନ୍ତୁ ଶାସନ ଆଉ ପ୍ରଶାସନର ଦୃଷ୍ଟିଗୋଚର ନହେବା ହେତୁ ଏଇଠି ହେଇପାରୁନି। ଶହ ଶହ ବର୍ଷର ଏହି ପୁରୁଣା ମନ୍ଦିରକୁ ପ୍ରଶାସନ ଗୁରୁତ୍ୱ ଦେଇ ପୁନରୁଦ୍ଧାର କରିବା ସହ ଉନ୍ନତିକରଣ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।